ସୋମବାର ଦିନ ଅଧିକ ରହିଥାଏ ହାର୍ଟ ଆଟାକ୍ର ଭୟ, ରିସର୍ଚ୍ଚରୁ ହୋଇଛି ଖୁଲାସା। ଆଜିକାଲି ଲୋକମାନେ ନିଜ କାମରେ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇପାରୁନାହାନ୍ତି। ଭୁଲ ଲାଇଫଷ୍ଟାଇଲ୍ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ କାରଣରୁ ଶରୀର ପ୍ରଭାବିତ ହୋଇଥାଏ। ହାର୍ଟ ଆଟାକ୍ କୌଣସି ବି ବୟସରେ କେବେ ବି ହୋଇପାରେ, କିନ୍ତୁ ନିକଟରେ ହୋଇଥିବା ଏକ ଷ୍ଟଡିରୁ ଏହା ଜଣାପଡ଼ିଛି ଯେ ଏହା କେଉଁ ଲୋକଙ୍କ ମଧ୍ୟରେ ଏବଂ କେବେ ହାର୍ଟ ଆଟାକ୍ ହେବାର ଭୟ ଅଧିକ ରହିଥାଏ। ଷ୍ଟଡିରୁ ଏହା ଜଣାପଡ଼ିଛି, ସୋମବାରରେ ଲୋକଙ୍କୁ ଅଧିକ ହାର୍ଟ ଆଟାକ୍ ହେବାର ଭୟ ରହିଥାଏ। ଏହି ଷ୍ଟଡି ପାଇଁ ବୈଜ୍ଞାନିକମାନେ ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ 156,000 ହସ୍ପିଟାଲକୁ ଯାଇ ହୃଦରୋଗୀଙ୍କ ଡାଟା ସଂଗ୍ରହ କଲେ ଏବଂ ସେମାନଙ୍କ ମଧ୍ୟରୁ ଅନେକ ଏମିତି ଅଛନ୍ତି ଯେଉଁମାନଙ୍କୁ ସୋମବାର ଦିନ ହାର୍ଟ ଆଟାକ୍ ଆସିଥିଲା। ଏହି ଷ୍ଟଡି ସ୍ୱିଡେନର ବୈଜ୍ଞାନିକମାନେ କରିଛନ୍ତି। ସେ ଏହା ଜଣାଇଥିଲେ ଯେ ଅନ୍ୟ ଦିନ ତୁଳନାରେ ସୋମବାର ଅଧିକ ହାର୍ଟ ଆଟାକ୍ ଆସିବାର ଭୟ ରହୁଛି। ତେବେ ଆସନ୍ତୁ ଜାଣିବା ହାର୍ଟ ଆଟାକ୍ ପଛର କାରଣ। ଷ୍ଟଡିର ରିପୋର୍ଟ ଅନୁଯାୟୀ ସୋମବାର ଦିନ ଯୁବଗୋଷ୍ଠୀ ଏବଂ ଚାକିରି କରୁଥିବା ଲୋକଙ୍କୁ ସୋମବାରରେ ହାର୍ଟ ଆଟାକ୍ ଅଧିକ ହୋଇଥାଏ, କାରଣ ତାଙ୍କ ଉପରେ ୱାର୍କଲୋଡ୍ ଅଧିକ ରହିଥାଏ। ଏକ ଷ୍ଟଡିରେ ଏହା ମଧ୍ୟ ରହିଛି ଯେ ଅନ୍ୟ ଦିନମାନଙ୍କ ଅପେକ୍ଷା ସୋମବାର ଦିନ ହିଁ 20%ରୁ ଅଧିକ ଲୋକଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ। ହାର୍ଟ ଆଟାକ୍ ହେବାର କାରଣ ଆନୁବଂଶିକତା କାରଣ, ଅଧିକ ଚିନ୍ତାରେ ରହିବା, ଉଚ୍ଚ ରକ୍ତଚାପ, ମୋଟାପଣ ଏବଂ ହାର୍ଟ ଆଟାକ୍ ଠାରୁ କେମିତି ରକ୍ଷା ପାଇବା ଆସନ୍ତୁ ଜାଣିବା। ସୁସ୍ଥ ଜୀବନଶୈଳୀ ଆପଣାଇବା, ପୋଷକ ତତ୍ତ୍ୱ ଏବଂ ବିଶିଷ୍ଟ ଖାଦ୍ୟ ଖାଇବା, ଶାରୀରିକ ଭାବରେ ସକ୍ରିୟ ରହିବା, ଅଧିକ ଧୂମପାନ ଏବଂ ମଦ ପିଇବା ଠାରୁ ଦୂରେଇ ରହିବା। ହାର୍ଟ ଆଟାକ୍ର ଲକ୍ଷଣ, ବହୁତ ଅଧିକ ଝାଳ ବାହାରିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେବା, ହାତ କାନ୍ଧ କମର କିମ୍ବା ଆଣ୍ଠୁରେ ଅଧିକ ଯନ୍ତ୍ରଣା ହେବା, ବାନ୍ତି ଲାଗିବା ଏବଂ ଅଧିକ ଥକାପଣ ଅନୁଭୂତ ହେବା।